ସାଙ୍ଗମାନେ, ଗୁରୁଙ୍କୁ କାହିଁକି ଶ୍ରେଷ୍ଠ ସ୍ଥାନ ଦିଆଯାଇଛି? କାରଣ ସେମାନେ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ଆଣିଥାନ୍ତି। କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଗୁରୁଜୀ ଗୁରୁମା ଆମକୁ ମାରିଦେଲେ ବୋଲି କିମ୍ବା ଗାଳି କଲେ ବୋଲି ଆମେ ରାଗିଯିବା ଉଚିତ ନୁହଁ। ସେମାନେ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରିଥାନ୍ତି। କୌଣସି ଏ ପୃଥିବୀରେ କୌଣସି ଗୁରୁଜୀ ଗୁରୁମା ନାହାନ୍ତି କି କାହାର ଅମଙ୍ଗଳ ଚିନ୍ତା କରନ୍ତି। ତେଣୁକରି ତାଙ୍କ କଥା ମାନି ଆମକୁ ଚଳିବା ଉଚିତ। ସେମାନେ ଯଦି ଆମକୁ ଗାଳି ଦେଲେ କିମ୍ବା ରାଗିଲେ, ତାହେଲେ କିଛି ଆମର ଭୁଲ ଥିବ। ଆମେ ସେ ଭୁଲକୁ ଖୋଜି ବାହାର କରିବା ଉଚିତ ଏବଂ ପରବର୍ତ୍ତୀ ସମୟରେ ଯେମିତି ସେ ଭୁଲ ନ ହୁଏ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ସ୍ୱୟଂ ଭଗବାନ ସମାନ। ତେଣୁକରି ସେମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ କ'ଣ କରୁଛୁ? ହେ, ସେ ମାଷ୍ଟରଟା ମୋତେ କାଲି ଏତେ ପିଟିଲା, ରାଗିଲା, ମୁଁ ତା କଥା ଆଉ ମାନିବିନି। ସେମିତି ହେଲେ ଆମେ କେବେ ବି ଜଣେ ଆଦର୍ଶ ନାଗରିକ ହେଇପାରିବା ନାହିଁ। ଆମେ ଯଦି ଗୁରୁଙ୍କ କଥା ସବୁବେଳେ ମାନିବା ନା ଏବଂ ସେମାନଙ୍କୁ ସମ୍ମାନ ଦେବା, ତାହେଲେ ଆମେ ଗୋଟେ ଆଦର୍ଶ ଛାତ୍ର ଏବଂ ପରବର୍ତ୍ତୀ ସମୟରେ ଜଣେ ଆଦର୍ଶ ନାଗରିକ ହେଇ ରହିବା। ନମସ୍କାର।